ମୁଁ ସ୍वर्ଣ୍ଣପ୍ରଭା ମିଶ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ରାଜପାଟଣାର ସହଶିକ୍ଷୟିତ୍ରୀ। ବର୍ତ୍ତମାନ ପୃଥିବୀରେ କୋଭିड ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସମସ୍ତଙ୍କଠାରେ ଆତଙ୍କ ଖେଳି ଦେଇଛି। ଏହି ପରିସ୍ଥିତିରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସରକାର ସବୁଆଡ଼େ ପ୍ରଚାର ଜାରି ରଖିଛନ୍ତି, ଯଦ୍ୱାରା ଏହି ପରିସ୍ଥିତିର ନିୟନ୍ତ୍ରଣ ହୋଇପାରିବ। ଏଣୁ ସେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଚକୋଲେଟ୍ ଆପ୍ ମାଧ୍ୟମରେ ଟ୍ରେନିଂ ଦେଉଛନ୍ତି, ଯାହାଦ୍ୱାରା ପିଲାମାନଙ୍କୁ ସେମାନେ ଅନଲାଇନ୍ ଦ୍ୱାରା ଶିକ୍ଷାଦାନ କରିପାରିବେ। ଏଣୁ ଆମେ ଅଭିଭାବକମାନେ ମଧ୍ୟ ଶିକ୍ଷାର୍ଥୀମାନଙ୍କୁ କିପରି ଏନଗେଜ୍ କରିପାରିବା ସେଥିପ୍ରତି ଦୃଷ୍ଟି ଦେବା। ଏବଂ ବର୍ତ୍ତମାନ ମୁଁ ମୋର ଏହି ଚକୋଲେଟ୍ ଆପ୍ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କୁ ଅନଲାଇନ୍ କ୍ଲାସ୍ ଦେବା ପାଇଁ ମୋର ବର୍ତ୍ତମାନ ପ୍ରଥମ ପ୍ରଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ଆମେ ପିଲାମାନେ ପାଠକୁ ଯିବା। ଆଜିର ମୋର ପାଠ ପଢ଼ାଇବାର ପ୍ରସଙ୍ଗ ହେଉଛି କିପରି ଶବ୍ଦଟିକୁ ନେଇକି ଆମେ କିଛି ବାକ୍ୟ କହିପାରିବା। ଆମେ ବର୍ତ୍ତମାନ ପାଠକୁ ଯିବା। ପିଲାମାନେ ଦେଖୁଛ, ଏଇଟା କ'ଣ? ଏଇଟା ଗୋଟେ କ'ଣ? ବାଘ। ହଁ, ଠିକ୍ କଥା କହିଛ। ବାଘ ଦେଖିଛ? ଆଗରୁ ଦେଖିଥିଲ? ହଁ। କୋଉଠି? ନନ୍ଦନକାନନରେ। ହଉ, ବାଘକୁ ଲଗେଇକି ଗୋଟେ ବାକ୍ୟ କହିଲ ପିଲାମାନେ। ହଁ, ବାଘ ଏକ ପଶୁ। ହଁ, ଠିକ୍ ଅଛି। ଆଉ କିଏ କହିପାରିବ? ବାଘର 2ଟି କାନ ଅଛି। ହଉ, ଠିକ୍ ଅଛି। ପିଲାମାନେ, ମୁଁ ତମକୁ କିଛି ପ୍ରଶ୍ନ ପଚାରିବି, ତମେ ତାର ଉତ୍ତର ଦେବ। ବାଘ କ'ଣ ଖାଏ? କେହି କହିପାରିବନି? ବାଘ ଘାସ ଖାଏ? ନାଇଁ। ବାଘ କ'ଣ ଖାଏ? ମାଂସ। ହଉ, ଦେଖ ଏଠି ବାଘ ଲେଖା ଅଛି। ତେଣୁ ଆମେ ବର୍ତ୍ତମାନ ଦୁଇଟି ବାକ୍ୟ ଜାଣିଲେ ଆମେ କଥନ ଉପରେ ଗୁରୁତ୍ୱ ଦେଉଛେ। ତେଣୁ ଆମ 2ଟା ଧାଡ଼ି ବାକ୍ୟ ପାଇଲେ, ଯଥା ବାଘ ଏକ ପଶୁ, ବାଘ ମାଂସ ଖାଏ, ବାଘ ଘାସ ଖାଏ ନାହିଁ। ଏଇଟା ବି ମଧ୍ୟ ଗୋଟେ ବାକ୍ୟ ହେଇପାରିବ। ହେଲା ପିଲାମାନେ? ବର୍ତ୍ତମାନ ଆଉ କିଛି ମୁଁ ପ୍ରଶ୍ନ ପଚାରିବାକୁ ତୁମମାନଙ୍କୁ ଚାହୁଁଛି। ବାଘର କେତେଟା ଗୋଡ଼? କିଏ କହିପାରିବ କ'ଣ? ହଁ, 1 2 3 4। 4ଟି? ହଁ, ବାଘର 4ଟି ଗୋଡ଼। ହଉ ପିଲାମାନେ, ଧନ୍ୟବାଦ। ବର୍ତ୍ତମାନ ଆଉ କ'ଣ ଭଲ ବାକ୍ୟ ହେଇପାରିବ? ହଁ, ବାଘ ଜାଣିଛ ଆମର କ'ଣ? ବାଘ ହେଉଛି ଆମର ଜାତୀୟ ପଶୁ। ତେଣୁ ଆମେ ଆଉ ଗୋଟେ ବାକ୍ୟ ଜାଣିଲେ କ'ଣ? ବାଘ ଆମର ଜାତୀୟ ପଶୁ। ହଉ ପିଲାମାନେ, ଆମେ ବର୍ତ୍ତମାନ ଏହିପରି ଭାବରେ ଶବ୍ଦକୁ ଦେଖିକି ଆଉ ବିଭିନ୍ନ ଚିତ୍ରକୁ ଦେଖିକି କିମ୍ବା ଆକୃତିକି ଦେଖିକି ବିଭିନ୍ନ ବାକ୍ୟ ଗଠନ କରିପାରିବା ବା ବିଭିନ୍ନ କଥା କହିପାରିବା। ଏହିପରି ଭାବରେ ତୁମେ ବିଭିନ୍ନ ଶବ୍ଦକୁ ଦେଖି ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବ। ଆଜି ମୋର ବିଷୟବସ୍ତୁକୁ ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ମୋର ବିଷୟବସ୍ତୁଟି ଭଲ ଲାଗିଥିବ ତେବେ ଏହାକୁ ଲାଇକ୍, ସେୟାର ଏବଂ କମେଣ୍ଟ କର। ଧନ୍ୟବାଦ।